ସାରା ବିଶ୍ୱ ଏବେ କରୋନା ସହ ଲଢ଼େଇ କରୁଥିଲା ବେଳେ ସାମ୍ନାକୁ ଆସିଛି ଆଉ ଏକ ମାରାତ୍ମକ ଭାଇରସ୍, ଯାହା ସତର୍କ କରିଛି WHO। ଗୁଇନିଆରେ ମାରବର୍ଗ ଭାଇରସ୍ ବ୍ୟାପୁଥିବା ନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ପଶ୍ଚିମ ଆଫ୍ରିକାରେ ବର୍ତ୍ତମାନ ସୁଦ୍ଧା ଏହା ପ୍ରଥମ ମାମଲା ବୋଲି WHO କହିଛି। ଏହା ଏକ ମାରାତ୍ମକ ଭାଇରସ୍ ଯାହାକି ଇବୋଲା ସହ ଜଡ଼ିତ ଓ କରୋନା ଭଳି ପଶୁମାନଙ୍କଠାରୁ ଏହା ମଣିଷ ଶରୀରକୁ ଆସିଥାଏ। WHO କହିଛି ଯେ ଏହି ଭାଇରସ୍ ବାଦୁଡ଼ିଠାରୁ ବ୍ୟାପିଥାଏ ଓ ଏଥିରେ ମୃତ୍ୟୁହାର 88% ରହିଛି। 2 ଅଗଷ୍ଟରେ ଦକ୍ଷିଣ ଗୁଏକୋଡ୍ ଅଞ୍ଚଳରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନମୁନାରେ ଏହି ଭାଇରସ୍ ମିଳିଛି। ପୋଷ୍ଟମର୍ଟମ୍ ରିପୋର୍ଟରେ ଏହି ବ୍ୟକ୍ତିଙ୍କଠାରେ ଇବୋଲା ମିଳିନଥିଲା, କିନ୍ତୁ ମାରବର୍ଗ ଭାଇରସ୍ ମିଳିଥିଲା। ଆଫ୍ରିକାର WHO ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମୋଇତ୍ କହିଛନ୍ତି ଯେ ମାରବର୍ଗ ଭାଇରସ୍କୁ ଦୂରଦୂରାନ୍ତ ପର୍ଯ୍ୟନ୍ତ ବିସ୍ତାରକୁ ରୋକିବା ପାଇଁ ଆମକୁ ଏହାର ଟ୍ରାକ୍କୁ ବନ୍ଦ କରିବାକୁ ଆବଶ୍ୟକ। ତେବେ ଗୋଇନାର ମାରବର୍ଗ ଭାଇରସ୍ ଯେତେବେଳେ ଚିହ୍ନଟ ହେଲା, ତେବେ WHO ଦ୍ୱାରା 2 ମାସ ପୂର୍ବେ ଇବୋଲା ଭାଇରସ୍ର ଶେଷ ହେବାର ଘୋଷଣା ହୋଇଥିଲା। WHO କହିଛି ଯେ ଏହି ଭାଇରସ୍ ବାଦୁଡ଼ିଠାରୁ ବ୍ୟାପିଥାଏ, ଏଥିରେ 88% ହିଁ ମୃତ୍ୟୁ ନିହାତି। କାରଣ ବର୍ତ୍ତମାନ କହିବାକୁ ଗଲେ କରୋନା ଭାଇରସ୍ ଯେଉଁ ଚିନ୍ତା ବଢ଼େଇଛି, ବର୍ତ୍ତମାନ ଆମେ କହିପାରିବା, ସାରା ରାଜ୍ୟ କହିପାରିବା, ସାରା ବିଶ୍ୱ କହିପାରିବା, ଆମ ଭାରତ ମଧ୍ୟ କହିପାରିବା, ନିଶ୍ଚିତ ଭାବରେ ଯେଉଁ କରୋନା ଡରେଇଛି, କିନ୍ତୁ ଆରି ଭିତରେ ବର୍ତ୍ତମାନ ଯେଉଁ ନୂଆ ଭାଇରସ୍ ନିଶ୍ଚିତ ଭାବରେ ସତର୍କ କରିଛି WHO। ଯଦି ସତର୍କରେ କିଛି ବି ଇଏ ଘଟେ, ନିଶ୍ଚିତ ଭାବରେ ଏ ଭାଇରସ୍ ପୁରା ମାନେ କରୋନା ଠାରୁ ଆହୁରି ଭୟଙ୍କର ଭାଇରସ୍, ଯାହା ବ୍ୟାପିବାରେ ମଧ୍ୟ ମଣିଷ ପଶୁଙ୍କ ଠାରୁ ମଣିଷ ପାଖକୁ ବ୍ୟାପିଥାଏ, ଯେଉଁଥିରେ ବର୍ତ୍ତମାନ ଆମେ କହିପାରିବା 12 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ଯଦି WHO କହିବା କଥା, ଯଦି ସତର୍କ ନ ରୁହନ୍ତି ଲୋକେ, ନିଶ୍ଚିତ ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର କ'ଣ ମତ ରହିଛି ଏଇ ଭାଇରସ୍କୁ ନେଇ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।